ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆସିଛୁ ଗୋଟେ ଚିଙ୍ଗୁଡ଼ି ଘେରି ବା ଯେଉଁଠି ଚିଙ୍ଗୁଡ଼ି ଚାଷ କରାଯାଏ, ସେଇ ଜାଗାକୁ ଆସିଛୁ। ଦେଖନ୍ତୁ, ଏଗୁଡ଼ା ସବୁ ଗୋଟେ ଗୋଟେ ଗଡ଼ିଆ ବା ଘେରି କୁହାହେଉଛି। ଏଗୁଡ଼ା ହେଉଛି ରହିଛି, ଆପଣ ଦେଖନ୍ତୁ, ଇଏ ହେଉଛି ଡଙ୍ଗା। ଏଇ ଡଙ୍ଗାର କାମ, ଅକ୍ସିଜେନ୍ ପାଣିର କମିଗଲେ ବା ମାଛ ଭାସିଲେ ତାକୁ ଦେଲେ ଅକ୍ସିଜେନ୍ ଲେଭେଲ୍ ବଢ଼ିଯାଏ, ଯାହାଫଳରେ କି ମାଛ ଭାସିବା କମିଯାଏ। ଆଉ ସବୁ ଗଡ଼ିଆରେ ଗୋଟେ ନୁହେଁ, ତିନି ଚାରିଟା ଲେଖା ପଡ଼ିଛି। ବଡ଼ ବଡ଼ ଗଡ଼ିଆ ରହିଥିବା ଯୋଗୁଁ ଏଟା ସବୁ ଚିଙ୍ଗୁଡ଼ି ଛଡ଼ା ହେଇଛି। ଚିଙ୍ଗୁଡ଼ି ଦାନା ଦେଖନ୍ତୁ, ଭାଇମାନେ ଆମର ପକଉଛନ୍ତି। ଭଲସେ ଲକ୍ଷ୍ୟ କରନ୍ତୁ, ଏପଟେ ଚିଙ୍ଗୁଡ଼ି ଦାନା ଜଣେ ପକଉଛନ୍ତି। ଆରେ, ଟାଇମ୍କୁ ଟାଇମ୍ ଚିଙ୍ଗୁଡ଼ି ଦାନା ପକାଯାଏ। ଆରେ, ସବୁ ମାଛ ଖାଉଛନ୍ତି କି ନାହିଁ ତାହା ମଧ୍ୟ ଚେକ୍ କରାଯାଏ। ଦେଖିପାରୁଛନ୍ତି, ସେଠି ଜଣେ ଭାଇ ପକଉଛନ୍ତି। ଦେଖନ୍ତୁ, ବହୁତ ଘେରି ରହିଛି। ଏଗୁଡ଼ା ସବୁ ଚିଙ୍ଗୁଡ଼ି ଚାଷ କରାହେଉଛି। ଦେଖନ୍ତୁ, ଡଙ୍ଗା ରହିଛି, ଚିଙ୍ଗୁଡ଼ି ଚାଷ କରାହେଉଛି। ବହୁତ ବଡ଼ ବଡ଼ ଗଡ଼ିଆ ସବୁ ଘେରି ରହିଛି ଏଗୁଡ଼ା ସବୁ। ଆଉ ଜଣେ ଭାଇ ଆମର ଏଇ ସାମ୍ନାରେ ଆସୁଛନ୍ତି, ପକେଇକି ଆସୁଛନ୍ତି ଦାନା। ଲକ୍ଷ୍ୟ କରନ୍ତୁ, ସବୁ ଡଙ୍ଗା ସବୁ ଲାଇନ୍ ମାଧ୍ୟମରେ ଚାଲେ। ଦେଖନ୍ତୁ, ଆମର ଭାଇ ଆମର ଦାନା ପକେଇ ପକେଇ ଚାଲୁଛନ୍ତି। ତିନି ଟାଇମ୍ ପକଉଛ ବୋଧେ? ତିନି ଟାଇମ୍ ଦଉଛ ନା ଦାନା? ଚାରି ଟାଇମ୍। ସକାଳୁ ଥରେ ଦଉଛ, ଆଉ ତାପରେ ଦ୍ୱିପହରେ, ବିକାଳ ଆଉ ରାତିରେ ପକଉଛ। ତାହେଲେ ତ ତିନି ଟାଇମ୍। 6ଟା একটা, 10ଟା একটা, 1ଟା আর 4টা। ଆଉ ଏପଟେ ଭାଇ ଜଣେ ପକଉଛନ୍ତି, ଦେଖନ୍ତୁ। ଏ ହେଲେ ଶିବ ବାବୁ। ଶିବ ବାବୁ କ'ଣ ଦାନା ପକେଇବା ଆରମ୍ଭ କରିଦେଇଛନ୍ତି? ହେଁ, ଦାନା ଗୋଟେ ଗଡ଼ିଆ ସାରିଦେଲେ ପକେଇକି? ଆଉ ଗୋଟେ ଯିବେ ସେଇଠିକି ବା। ଆଉ ଗୋଟେ ସେପଟକୁ ଯିବ। କେତେଟା ଗଡ଼ିଆ କରୁଛନ୍ତି ଏଠି? ଏଠି? ହଁ। 10ଟା। 10ଟା ଗଡ଼ିଆ। ଆଉ ଡେଲି ତାହେଲେ ଫିଡ୍ ପକଉଛନ୍ତି ଠିକ୍ ଟାଇମ୍ରେ? ଆଉ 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 ଟ୍ରେ ଉଠେଇଲେଣି? ସବୁର ଟ୍ରେ ଉଠା ସରିଯାଇଛି। ଓହୋ, ତାହେଲେ ସବୁଗୁଡ଼ାର, ସବୁ ଗଡ଼ିଆର ଦାନା ବର୍ତ୍ତମାନ ପକେଇବେ। ଆଉ ରିକ୍ସାଟା ଏମିତିଆ କ'ଣ କାଇଁ ପକେଇଛନ୍ତି? ଟିକେ ବେମାର କରି ପକେଇଛନ୍ତି। ଏଇ ରାସ୍ତାରେ ବି ରିକ୍ସା ଆପଣ ଚଲେଇକି ନେଉଛନ୍ତି? ହଁ, ରିକ୍ସା ଦୌଡ଼ଉଛି। ପାଣି ବହୁତ କମ୍ ଅଛି। ପାଣି କେତେ ଲେଖା ଅଛି? ମଣିଷ ଲେଖା ହବ ତ? ବେକେ ବେକେ। ଏ 5, 4 ଫୁଟ, 4.5 ଫୁଟ ପାଣି ରହିଛି ଏ ଗଡ଼ିଆ ଗୁଡ଼ାକର। ଏ ଦେଖନ୍ତୁ, ସବୁ ଗଡ଼ିଆର 4.5 ଫୁଟ, 5 ଫୁଟ ପାଣି ରହିଛି। ଏଇଟା ହେଉଛି ଟ୍ରେ। ମାଛ ଦାନା ଖାଉଛନ୍ତି କି ନାହାନ୍ତି ତାହା ଜାଣିବା ପାଇଁ ଏଇ ଟ୍ରେରେ ଦାନା କିଛି ପକେଇକି ଚେକ୍ କରାଯାଏ ଏଇ ଟ୍ରେ ଗୁଡ଼ିକରେ। ସବୁ ଲାଇନ୍ର ବ୍ୟବସ୍ଥା ହେଇଛି, ସବୁ ଡଙ୍ଗାକୁ ଲାଇନ୍ ଯାଇଛି। ପାଣିର ବ୍ୟବସ୍ଥା ମଧ୍ୟ ହେଇଛି। ପାଣି ଗୋଟେ ଗଡ଼ିଆରୁ ଅନ୍ୟ ଗଡ଼ିଆକୁ ଦିଆଯାଏ। ତେଣୁ ଏଇଭଳିଆ ସବୁ ଗଡ଼ିଆରେ କରାହେଇଛି। ଦେଖୁଛନ୍ତି ତ, ଏଇଟା ହେଉଛି ଟ୍ରେ। ମାଛ ଖାଉଛନ୍ତି କି ନାହିଁ ଆକୁ ଯେଉଁ ବର୍ତ୍ତମାନ ସେ ମଝିରେ ଦେଖନ୍ତୁ ଦାନା ପଡ଼ିଛି, 14 ଗ୍ରାମ ଦାନା ପଡ଼ିଛି। ମାଛ ଖାଉ କେତେ ଖାଉଛନ୍ତି, କେତେ ମାତ୍ରାରେ, ତା ଦେଖାଯିବ କିଛି କେତେ ସମୟ ପରେ ଏଇଟା ଉଠାଯିବ? ଏଟା 6ଟାରେ। ସକାଳ 6ଟାର? ସନ୍ଧ୍ୟା 6ଟା। ଓହୋ, 6ଟା। ବର୍ତ୍ତମାନ 4ଟାରେ ପଡ଼ିଲା। 2 ଘଣ୍ଟା ପରେ ତାକୁ ଉଠେଇକି ଦେଖାଯିବ, ଚେକ୍ କରାଯିବ ଯେ ମାଛ ମାନେ ଆକ୍ଟିଭ୍ ଅଛନ୍ତି କି ନାହିଁ, ଖାଉଛନ୍ତି କି ନାହିଁ। ଏଗୁଡ଼ା ସବୁ ଦେଖିବା ପାଇଁ ଏଇ ଟ୍ରେଟା ଆମର ୟୁଜ୍ କରାହେଉଛି। ହଉ, ଦେଇଦିଅନ୍ତୁ, ଛାଡ଼ି ଦିଅନ୍ତୁ। ସେ ବର୍ତ୍ତମାନ ଟ୍ରେ ପୁରା ପାଣି ତଳେ ବସିଯିବ। ତଳେ ପହଞ୍ଚିବ ତ ପାଣି। ବର୍ତ୍ତମାନ ଟ୍ରେକୁ ପାଣିରେ ଛାଡ଼ି ଦିଆଗଲା। ଇଏ ସନ୍ଧ୍ୟା 6ଟା ବେଳକୁ ଚେକ୍ କରାଯିବ। ଭାଇ ଗୋଟେ ବାଁଶ ମାଧ୍ୟମରେ ଯାଇ ତାକୁ ପକେଇକି ପୁଣି ପଳେଇ ଆସିଲେ। ପୁଣି ଦେଖନ୍ତୁ, ଦାନା ଫିଙ୍ଗି ଫିଙ୍ଗି ଭାଇ ଚାଲିଲେ। ଆମେ ପଛର ବର୍ତ୍ତମାନ କିଛି ବାଟ ଦେଖିଛୁ। ଦେଖିପାରୁଛନ୍ତି ତ, ଦାନା ଦାନା ଚାରି କଡ଼ରୁ ଫିଙ୍ଗିବେ। ବହୁତ ଘେରି ରହିଛି ସବୁ। ଉପରେ ସବୁ ଦେଖନ୍ତୁ, ଜାଲ ଜାଲ ଭଳିଆ ସବୁ ଦଉଡ଼ି ଖଞ୍ଚା ହେଇଛି। ଧାର ଧାର ଦେଖାଉ, ଦେଖିପାରୁଛନ୍ତି? ଏଟା ସବୁ ଜାଲ ଖଞ୍ଚା ହେଇଛି, ସୂତା ଖଞ୍ଚା ହେଇଛି ଆ ଭିତରୁ ଚଢ଼େଇ ନ ପଶିବା ପାଇଁ। ତ ଚଢ଼େଇ ପଶିଲେ ମାଛ ଖାଇଯିବେ, ସେଥିପାଇଁ ସେ ସୂତା ଖଞ୍ଚା ହେଇଛି ପାଖରେ ପାଖରେ, ଘଞ୍ଚ ଘଞ୍ଚ ଖଞ୍ଚା ହେଇଛି, ଯାହାଫଳରେ କି ଆଉ ଚଢ଼େଇ ପଶିବେନି ଭିତରକୁ, ଡରରେ ଭୟରେ ପଶିବେନି, ଯାହାଫଳରେ ମାଛ ସୁରକ୍ଷିତ ରହିବେ। ନହେଲେ ମାଛ ଏ ପକ୍ଷୀ ଖାଇଯିବେ। ମାଛରଙ୍କା, ବଗ ଏସବୁ ପକ୍ଷୀ ଖାଇଲେ ଖାଇଯିବେ ନା, ମାଛ ନଷ୍ଟ ହେଇଯିବ। ସେଥିପାଇଁ ଉପରେ ସବୁ ଗଡ଼ିଆରେ ବା ସବୁ ପୋଖରୀରେ ଏସବୁ ଜାଲ ଦିଆହେଇଛି। ସବୁ ଗୋଟିଏ ଗୋଟେ ଗୋଟେ ଗଡ଼ିଆ ଫିଙ୍ଗି ଫିଙ୍ଗି ଦାନା ଚାଲୁଛନ୍ତି ଭାଇମାନେ ସବୁ। ଏଇଟା ଗୋଟେ ଗଡ଼ିଆ ଦେଖିପାରୁଛନ୍ତି, ତାପରେ ଗୋଟେ ଗଡ଼ିଆ ରହିଛି, ତାପରେ ଗୋଟେ ଗଡ଼ିଆ, ଏକଡ଼ ଗୋଟେ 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 ଗଡ଼ିଆର ମଝିରେ ସବୁ ଚାରିକଡ଼ରେ ଯିବା ଆସିବା କରିବା ପାଇଁ ରାସ୍ତା ରହିଛି। ମିନିମମ୍ 6 ଫୁଟ 7 ଫୁଟ ମଝିରେ ରାସ୍ତା ଗୋଟେ ରଖାହେଇଛି। ଦେଖିପାରୁଛନ୍ତି ଡଙ୍ଗା କେତିକି ରଖା ହେଇଛି। ଗୋଟେ ଡଙ୍ଗା ଖରାପ ହେଲେ ତାକୁ ସଜାଡ଼ିବା ପାଇଁ ଏଇସବୁ ଡଙ୍ଗା ସବୁ ରହିଛି। ଏସବୁ ପୁରୁଣା ଡଙ୍ଗା। ଦେଖନ୍ତୁ ଘେରି ସବୁ କେତେ ରହିଛି, ମାନେ ଗଡ଼ିଆ ସବୁ କେତେ ରହିଛି, ଚାଷ ହେଉଛି ଏଗୁଡ଼ା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।